ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କିଛି ଦିନ ପୂର୍ବରୁ ମୋ ସାନ ନଣନ୍ଦଙ୍କର ବର୍ଥଡେ ଥିଲା, ତ ସେଥିପାଇଁ ସମସ୍ତଙ୍କ ଥ୍ରୋରୁ ଗୋଟେ ଛୋଟ ଟ୍ରିଟ୍ ଆମେ ଦେଇଥିଲୁ। ଫାଷ୍ଟ ଆମେ ନରଣପୁର ଗୋଟେ ହୋଟେଲକୁ ଯାଇଥିଲୁ, କିନ୍ତୁ ସେଠି କେବଳ ନନଭେଜ୍ ଥିଲା, ଭେଜ୍ କିଛି ନଥିଲା। ସେଥିପାଇଁ ପୁଣି ଆମେ ହୋଟେଲ ସ୍ୱସ୍ତିକୁ ଆସିଲୁ। ଏତେ ଦିନ ପରେ ମୋ ପୁଅ ତା ବାପାଙ୍କୁ ପାଖରେ ପାଇଛି ବୋଲି ଖାଇଲା ବେଳେ ବି ତାଙ୍କ ପାଖରୁ ଆଉ ଛାଡ଼ୁନି। ନନଭେଜ୍ ମାନଙ୍କର ଅର୍ଡ଼ର ଆସିଯାଇଥିଲା, ସେମାନେ ସେଥିପାଇଁ ଆଗତୁରା ଖାଉଥିଲେ ଆଉ ଆମେ ଭେଜ୍ ମାନେ ସବୁ ଅନେଇକି ବସିଛୁ। ମିନିମମ୍ 30 ମିନିଟ୍ ୱେଟ୍ କଲା ପରେ ଖାଇବା ଆସିଗଲା। ଆମ ତିନି ଜଣଙ୍କ ଭିତରେ ବି ଜଣେ ନନଭେଜ୍ ଅଛନ୍ତି, ସେଇଟା ହେଉଛନ୍ତି ଦିଦି। ଆଉ ଖାଇବାରେ ନେଇଥିଲି ମୁଁ ଭେଜ୍ ବିରିୟାନୀ। ଏ ଦେଖନ୍ତୁ, ଦିଦିଙ୍କୁ ଚାମଚ ଥୋଇକି କେମିତି ହାତରେ ଖାଉଛନ୍ତି। ଖାଇ कितने टैलेंटेड हैं आप। ଆଉ ଖିଆପିଆ ସାରିକି ଆମେ ଯାଇଥିଲୁ ବୋଦାପଳସାର ଯେଉଁ ସୂର୍ଯ୍ୟମୁଖୀ ଚାଷ କରାହେଇଛି, କିଛି ଫଟୋ ଭିଡ଼ିଓ ଉଠେଇବୁ ବୋଲି। କିନ୍ତୁ ଆମ ଭାଗ୍ୟ ଏତେ ଖରାପ ଥିଲା ଯେ ଆମେ ଯେବେ ପହଞ୍ଚିଲୁ, ମାନେ ଫୁଲ ସବୁ ଫୁଟିକି ଝଡ଼ିକି ତାର ମଞ୍ଜି ହେଇଗଲାଣି। ଆଉ ଟୋଟାଲ ମାନେ ଗୋଟେ ପାଖୁଡ଼ା ବି ନାହିଁ, ସବୁ ଫୁଲରେ ଝଡ଼ିକି ପୁରା ମଞ୍ଜି ଦେଖାଯାଉଛି। ये भगवान क्या जुल्म है! ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ କି ଫଟୋ ଉଠାଇବା ପାଇଁ ଆସିକି ଫୁଲ ସବୁ ଛିଡ଼େଇ ଦେଉଛନ୍ତି। ସେଥିପାଇଁ ଭିତରକୁ ଯିବା ପାଇଁ ମାଉସୀ ମନା କରିଥିଲେ। ହେଲେ ଦେଖନ୍ତୁ, ଏଇଠି ବୋଇତାଳୁ ଚାଷ କେମିତି ହେଇଛି। ପୁରା ମାନେ 2-3 ଏକରରେ ଚାଷ ହେଇଛି, ପୁରା ସବୁଆଡ଼େ ବୋଇତାଳୁ। କିନ୍ତୁ ମୁଁ କ'ଣ ଛାଡ଼ିବା ଜନ୍ତୁ କି? ଲାଗି ପାତିକି ଦୁଇ ଚାରିଟା ଫଟୋ ଉଠେଇଦେଲି ନା ଆଉ। ठीक है। गोरी, तेरा गाँव।